कथा तो तमे परा कहल ये जीवर शेष पर्यंत आरंभ छर काठ दरकार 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 से सजना हो की गप हो काठ दरकार दरकार आखिर जनम धीरे धीरे कांदिबा पाई रे मोला जाए तार लुह सरेनी तुम आखिरे लुह न देखिबू जय जगन्नाथ जय जय जगन्नाथ नीलाद्रि मंडन जय जय जगन्नाथ शंख चक्र चिन्ह जय तू सारला माग शारदा मंगल मम कंठ देशे बसी करुथिबु खेल तू ही मार जन मिल मुतहर पुआ मोर कंठे बसी मागो पद कहि दिया आज्ञा बढ़िया कथा ये गुनी पुओ ये भी मध्य कहूँ समस्त शिक्षित समस्त पाठ पढ़ी किंतु जहा जहा कथा आलोचना ला ये शास्त्र ठारू बड़ी के कौन आउ शास्त्र अछि नहीं नहीं परम शास्त्र भागवत अभ्यास करितो नित्य तर्क जुक्ति गोटे मीमांसा को गले तार गोटे विश्लेषण बाहर नहीं ये पुआ हमर कहला 6 खंड काठ मनिषर प्रथम रु शेष पर्यंत दरकार दरकार 6 थर काठ दरकार बोला हला ओटा जो कहला 2 गोड़े रे चालू था 3 गोड़े रे खंडे काठ दरकार से ताकू काठ कोन कर आसा जे बुझुनु कथाटा किरे तमे परा कहिलो कथा तो एया तमे परा कहिलो ये जीवर शेष पर्यंत आरंभ 6 थर काठ दरकार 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 से सजना हो की गप हो काठ दरकार दरकार दी गोड़ा पर गाड़ीटा दरकार है सेटा तो गाड़ीटा काठटा केम गेला किमिति अच्छा छाड़ी से कथा स्कूल को गला सार धरते गोटा बेत गोटा पांचनुटा पिला को संशोधन करबा पई कि विद्या अध्ययन करबा पई अच्छा अच्छा सेटा कोन काठुटा आ सेटा केमति पुओ कहला चारना काठ एरी अच्छा हो मोर तो मने पड़ियो नै गणिलु पुओ 6 थर तार काठ आवश्यक होउची ना नै समस्त को पाई अच्छा अच्छा ये जगत री कर जगत को पाई मनुष्य को पाई ए पुओ बोला आसीबा बेळ और पुणी हुए अरे सखी घर दिचारी धाड़ी खंडे कहवा जीवा पुरे ये जीवर जते बेले 6 दिन हुए सेते बेले तार कोन ती गोटे कोन सठीगर करिया पई सठीगर करिया को से ये कोन कहथला को सामी काठ हां सामी सामी सीए कहिला सामी ये कहूतला सामी आगो बुमुरा
ସମୀ ବୃକ୍ଷର କାଠ ଦରକାର ହଁ ସମୀ ବୃକ୍ଷର ତା ଓଡିଆଟା କଣ କହିଲୁ ସେ କୋଉ ବୃକ୍ଷ କୋଉ ବୃକ୍ଷ କଣ ଭାସ୍କର ସେଟା କୋଉଟା ସମସ୍ତେ କହନ୍ତି ସମୀ ଏ ସାଡୁ କାଠ କଥା ପଡିଯିବ ପତ୍ର ଏ ଗୋଟା ଇଏ ଆମ ଗାଁ ଗିରିଆ ଯାଏ ଇଏ ସେ ଏ ଗୋଟା କଥା ସରି ନାହିଁ ଆଉ ଗୋଟା କଥା କହୁଛି ନା ପତ୍ର କୋଉଠି ଲାଗେ ନା ଫୁଲ କୋଉଠି ଲାଗେ କଥାଟା କାଠ ଦରକାର ହଉ ସେ ସମୀ କାଠ ଠିକ ସେ- ଓ ଆଜ୍ଞା 6 ଦିନ ପରେ ପ୍ରଥମ କାଠ ଦରକାର ଆଚ୍ଛା ଆଚ୍ଛା 6 ଦିନ ପରେ ତା ନାଁ ଥିଲା କଣ କଣ କେତେ କଣ ଥିଲା ଆରେ 6 ଦିନ ଯୋଉ ଦିନ ହେଲା ତାର ସେ ଆସି ପୂଜା ପୂଜି କଲେ ତା ବାପା ନା କଣ ନାଇୟା ତା ବୋଉ ନା କଣ ନାଇୟା ତା ନାଁ ଟା ଦେଇକିରି ଗଲେ ତା ପୂର୍ବରୁ ତା ନାଁ ଥିଲା କଣ କଣ ଥିଲା କାନ୍ଦୁରି ଅନାମ ଅନାମ ହଁ ହଁ କାନ୍ଦୁରି ନା ତା ନିକୁଲି ଏ ନଥିଲା ତାର ନାଁ ନା ନା କାହିଁକି କାହିଁକି ଆଣେ ମହାପୁରୁଷ ଅଚ୍ୟୁତଙ୍କର ଲେଖା ତା 6 ଦିନ ପରେ ନାଁଟା ଦିଆ ହେଇଥିଲା ତା ଆଗରୁ ନାଁ ଦିଆ ହେଇନଥିଲା ଅଛି କଣ ତା ନା 6 ଦିନ ପରେ ଦେଲେ ନା ଆଉ ସେଇଠୁ ଇଏ ସତରଖିଆ ଭୋଜ ଟିକେ ଆଇଲେ 21 ଦିନରେ ଦେଲେ ଦେଲେ ଭଲ ଭଲ ମନ୍ଦ ଖାଇବେ ଦେଲେ ହଁ ହଁ କିରେ 2 ଦିନ ଖାଇକି ପୁରା ଆସିକି ପଇସା ମାଗୁଛନ୍ତି ଆମେ ଆସି ମେଳା କରିବୁ ବୋଲି ମତେ ଆଡଭାନ୍ସ ଦିଅ ହଁ ଇଏ ଭାସ୍କର କଣ କମ ନା କଣ ଭୋଜନ କରିବାକୁ ନ ଯାଉଣୁ କୁହନ୍ତି ମତେ ପଇସା ଦିଲେ ଇଏ ମୁଁ ଜଲ୍ଦି ସେଇ କଥା ସିଟି ନେଇ ଗଲା ଗୋଟେ କାଠ ଦ୍ୱିତୀୟ କାଠ କୁଆ ଆଚ୍ଛା କହିଲା ଯୁବକ ବୟସ ତାର ବିବାହ ଉତ୍ପତ୍ତି ଇଏ ଆସିଲା ସମୟ କଣ କଣ ଜନ୍ମାନ ଯାଇତେ ଶୁଦ୍ର ସଂସ୍କାର ଦେତ ମୁଁ ଯତେ ବେଦ ଘାସ ଜାଣନ୍ତି ବିପ୍ରା ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ ଯୁବକ ବୟସ ହେଲା ବିବାହ କଲା ବିବାହରେ ଲାଗିଲା କାଠ ତାକୁ କହନ୍ତି ହୋମ କାଠ ସିଏ କେବେ ବାଡି ହବ ନାହିଁ ନା ନା ଏଡି କେଡି କେହି ତାକୁ କହିছে ଭାଇ ତା ନା କଣ କହିବ ହୋମ କାଠ କହିବ ନା ବାଡି କହିବ ମଣିଷର 6ଟା କାଠ ଦରକାର ନାଇଁ ରେ ଇଏ ଗଲା ନମ୍ବର 2 କହିଲା 4 ଦିନ ଭୋଗ ହୁଏ ଚତୁର୍ଦଶୀ দুই কাঠ গলা আসিলা ତିନି ଯାହାକୁ କୁହନ୍ତି ଚତୁର୍ଥୀ ଭଳି ଲାଗେ ହଁ ହଁ ଆଣ କାଠ ସିଏ କାଠ ଗୋଟା ଭାରି ଓଜନିଆ କାଠ ପୁଅ ମୁଁ ଆଉ ଛାଡୁକୁ ଯାଉନି ଇଏ 2 କାଠ ପରେ ଇଏ କାଠ କଥା କହିଲେ ଗୋଟେ ବିଚାଙ୍ଗି ଭାରି କାଠ ହେଲା ତିନି 3 ନା ବାସ କଣ କହୁଛ ଏ ପୁଅ ଆଜ୍ଞା ସରିଲା ସମୟ ହୋଇଲା ଚତୁର୍ଥ ଯୁଗ ଆଚ୍ଛା, ଆଚ୍ଛା। ସରିଲା ଦେହର ଭଙ୍ଗ ସରିଲା ତାର ପାଠ ବାଟ ସବୁ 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 ବିଦାୟ ନେଲା ମୁଁ ଆଉ ବେଶୀ ଠିକଣୁ ନାହିଁ ନେଲା ବିଦାୟ ଦରକାର ହେଲା କାଠ ହଁ ଇଏ ଘରୁ ନ ଯାଉ ଆରେ ଇଏ କଣ ଘରୁ ଯାଇଥିବ ନା ଆଗ ଦିନ ଏ ପୁଅ ଆଜ୍ଞା କହିଲା ଇଏ ଘରୁ ନ ଯିବା ପୂର୍ବରୁ ଆଗ ସବୁ ଯୋଗାଡ଼ କରିଦେଲେ କାଠ ଆଚ୍ଛା, ଆଚ୍ଛା, ଆଚ୍ଛା। ପଇସା ଖାଲି କାଠ ଇଏ ହେଲା 4 କାଠ ସରିଲା କାଠ 4 ଚାରି ହେଲା ତାର ସଂସ୍କାର ତାକୁ ଉଦ୍ଧାର କରିବା ପାଇଁ ଆସିଲା ଗୋଟେ କାଠ ନିରୁ ସେଟା କି କାଠ ଉଦ୍ଧାର କରିବା ପାଇଁ କାଠ ହେଲା ସଂସ୍କାର କରିବା ପାଇଁ ଆସିଲା ଆମର ବସେଇ ହେଲା 5 ହେଇନି ସେଟା ଓಂ ପଠୁକା ଏ ସ୍ୱାହା ସେ ଯୋଉ ଦବା ପୂର୍ବରୁ ସଂସ୍କାର କରିବା ପୂର୍ବରୁ ସେ ମନ୍ତ୍ରଟା କଣ କଣ ଆଗ କାହାକୁ ଡାକିବ କାକୁ ସର୍ବାଗ୍ରେ ପୂଜା ପାଆନ୍ତି ଆଗ ଗଣେଶ ଗଣେଶ ମନୁଷ କହିଲେ ଖର୍ବ ସୁରତନ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର କାର୍ଯ୍ୟ କରୁନା କାହିଁକି ଆଗ ଗଣେଶ ବନ୍ଧୁ ଆସିଲେ ଗଣେଶ ଜୁ କାଠ କଣ ଜୁ କାଠ କୋଉଠି ଲାଗେ ঠিক কথা কই তোমাকে না করুন जो कठवा ओला 11 दिन लागे रे जो होम हो नहीं ए कोची संस्कार हेला 5 काठ हेला आ गुटा काठ को सेठी तोड़ुआ बिनु ये जत बेले विदाय जीव कोन से पतना कहलु बोला छिना कतरा
ତାକୁ କାଠ ଛନ୍ଦୁରି ଦେବେ ତାରି ଧରିବେ ନାଇଁ ରେ ତା ଉପରେ ଗୋଟେ ନଡ଼ିଆ ଚାଚେରା ତାପରେ ସେ ଭଲ ମନ୍ଦ ଯେତେ ଥବ ନେଇକି ତାକୁ ସେଇଟା ହଉଛି ଓତିନ ଲେଖା ଏଇ ଜାଣ ଚିହ୍ନିଛି ସେ କାଠ ଇଏ ଆଗ ଛେଲି ଖଣ୍ଡେ କାଠେଇ ତ ଶୁଣ ଏଇ କାଠ ହେଲା କେତେ 100 ହେଲା ଆଉ ଆ ଭିତରେ ଯାହା ଥବ ନଥବ ମୋ ପୁଅ କହୁକୁ ନେଲି ଏ ପୁଅ କହୁ ଏମିତି ସିନା କହିଲେ କଥାଟା ସେ କି କାଠ ଇଏ କି କାଠ ମୁଁ ତ ସେ କଥା କହିନି ଏ ପୁଅ କହିବା ଦ୍ୱାରା କାଠ ହଉଛି 6 ଖଣ୍ଡ ଦରକାର ତେମେ ପୁଣି ଦି ଗୋଡରେ ଯୋଉ ବାଡିଟାକୁ ରଖିଲ ତା ନା ବାଡିଟା ତେମେ ତାକୁ କହୁଛ କାଠୁଟା ସାରଙ୍କ ପାଖରେ ଯୋଉଟା ଅଛି ବାଡିଟା ତେମେ ତାକୁ କହୁଛ କାଠୁଟା ଏ କାଠକୁ ବାଡିକି କାଠ ତେମେ ଆମର ଏଇଠି କହୁଛ ଯଦି ତମେ ଜୋର ନାକି କପିଳାସ ଯିବ ତେମେ ତ ଏଇଆ କହିବ ହଇ ଆଉ ତମ ଗାଁରେ କଣ ଇଏ ବାଡିକି କାଠ କହନ୍ତି କଣ କରିବ ସେଠି କହିଲା ଧୀମ ତମ ଡଳି ମୋର ଡେରିରେ ଶ୍ରବଣ କି